ଭୋଗ ବାବୁ ଉଠିଲେ 10:30ରେ 10:45 ବର୍ତ୍ତମାନ ଜଳଖିଆ ଖାଉଛନ୍ତି ଗଧ ଭୋଗ ବାବୁ ଅଳସୁଆ ନା ଅଳସୁଆ ନା ମୁଁ ତ ନିଜେ ଅଳସୁଆ ମୁଁ ବି ଜଳଖିଆ ଖାଇନି 10:45 ପାଖକୁ ବସିଲାଣି ମୁଁ ବି ଯାଉଛି ଟିକେ ଚା ଆଉ ରୁଟି ଅଛି ଖାଇବି ବାଏ ବାବା ସେ ଉଠିଯାଉଛି ବାଏ हेलो फ्रेंड्स आशा करछि आपण माने समस्ते भल रहिबे आमे भी पूरा भल रे अछु आउ दुई दिन परे पोगर अन्नप्राशन सेठपई आमे आज ताकु टिके भल भाबरे सफा सफी करि गाधि दुछु शैम्पो साबुन भी लगे दुछु बहुत दिन हला से लगे नथिला जन्म होबार परे केवल थरे मात्र से लगेथिला तेनु आज आमे ताकु भल टिके सफा सफी कर दुछु ତାକୁ କଲାପରେ ସେ ତା ମମି ଆଣିକି ଖଟ ଉପରେ ତାକୁ ଛାଡ଼ିଦେଇଥିଲା ଦେଖନ୍ତୁ ସେ କେମିତି ପେଟେଇ ପେଟେଇ ପଛେଇ ପଛେଇ ଯାଇକି ପୁରା ଖଟର ଧାରକୁ ଆସିଲାଣି ପେଟେଇଲେ ସେ ପଛକୁ ଯିବ ଚେତପଟାଙ୍ଗ କରି ଶୋଇଦେଲେ ସେ ଆଗକୁ ବଢ଼ିବ ଦେଖନ୍ତୁ ସେ କେମିତି ହେଉଛି ଗଦି ଉପରେ ସେ ଟିକେ ବେଶୀ ଆକ୍ଟିଭ୍ ହେଇପାରୁନି ଯଦି ଆମେ ତଳେ ସପରେ ଶୋଇଦେଉଛୁ ସେ ଜଲ୍ଦି ମାନେ ଓଲଟି ପଡ଼ିକି ପଛକୁ ପଳାଉଛି ଘୁଞ୍ଚି ଘୁଞ୍ଚି କିଶନ ଏଲେ ରୋଷେଇ କରିଛି ଗୁଟା ଆଳୁ ତରକାରୀ ଏବେ ତା ପାଇଁ ପଟା ହବ ସେ ଖାଇବ ମୁଁ ଯାଉଛି କରିଦିଏ ଆଜି ରାତି ବହୁତ ହେଲାଣି ସନ୍ଧ୍ୟାବେଳେ ବି ମୁଁ ଚା ପିଇନି ଯାଉଛି ଏବେ ଖାଇବି ମୋର ଲଞ୍ଚ ହେଇଗଲା ଏବେ ରାତି 9:30 ହେଲାଣି ଖିଆ ପିଆ ସରିଗଲାଣି ଆନିକୁନି ଯାଇଛନ୍ତି ଫେଷ୍ଟିଭ୍ ଦେଖିବାକୁ ଭୁବନେଶ୍ୱର ଆଉ ଆଜି ବହୁତ ଟିକେ କାମ ପଡ଼ିଲା ଦୁଇ ଦିନ ପରେ ଘର ଅନ୍ନପ୍ରାସନ ହବ ସେଥିପାଇଁ ଟିକେ ଘରଦ୍ୱାର ସଫାସଫି ଚାଲିଛି ଆଜି ମୁଁ ବାହାର ପୁରା ସର୍ଫ ଆଉ ଫିନାଇଲ୍ ପକେଇକି ପୁରା ସବୁ ଧୋଇଦେଲି ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି ଆଉ ସନ୍ଧ୍ୟାବେଳେ ଆଜି ମୁଁ ଚା ପିଇନି ସମସ୍ତଙ୍କୁ ଡାକି ନିମନ୍ତ୍ରଣ କରିବାକୁ ଯାଇଥିଲି ସେଥିପାଇଁ ଆଉ ଜଲ୍ଦି ଖିଆଖିଇ କରିଦେଲୁ ସେମାନେ ଆସିବେ ସେମାନେ ସେଠି ବାହାରେ ଖାଇକି ଆସିବେ ଘରେ ଖାଇବେନି ଆଉ ଆଜିକାର ଭିଡ଼ିଓ ମୁଁ ଆଉ ବେଶୀ ଲମ୍ବା କରୁନି ଏତିକିରେ ରଖୁଛି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସେୟାର କମେଣ୍ଟ କରିବେ ଆଉ ନୂଆ ଯଦି ଦେଖୁଥାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ ରହୁଛି କାରଣ ଆଉ ଆଜି ବେଶୀ କିଛି କରିପାରୁନି ଦେହଟା ଭଲ ଲାଗୁନି ଗୁଡ୍ ନାଇଟ୍।